ନମସ୍କାର ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ରୁଷ ନିଜର ପ୍ରଥମ ଟୀକା ସଫଳତାର ସହ ପ୍ରସ୍ତୁତି କରିସାରିଥିବା ବେଳେ ଏବେ କରୋନା ମୁକାବିଲା ପାଇଁ ରୁଷ ନିଜର ଦ୍ୱିତୀୟ ଟୀକା ପ୍ରସ୍ତୁତି କରିଛି। ଏହା ପୂର୍ବରୁ ଅଗଷ୍ଟ 11ରେ ରୁଷିଆ ବିଶ୍ୱର ପ୍ରଥମ କରୋନା ଟୀକାର ପଞ୍ଜୀକରଣ କରିଥିଲା। ଏନେଇ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଘୋଷଣା କରିଥିଲେ। ଏକ ଟେଲିଭିଜନ ଭାଷଣ ମାଧ୍ୟମରେ ସେ ଏହି ଘୋଷଣା କରିଥିଲେ। ଏଥିସହ ରାଷ୍ଟ୍ରପତି ପୁଟିନଙ୍କ ଝିଅଙ୍କୁ ପ୍ରଥମ ଟୀକା ଦିଆଯାଇଥିଲା। ପ୍ରଥମ ଟୀକାକୁ ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ଓ ଗାମେଲିଆ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ମିଳିତ ଭାବେ ବିକଶିତ କରାଯାଇଥିଲା। ଏହି ଟୀକାକୁ ପ୍ରଥମେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଏବଂ ବରିଷ୍ଠ ନାଗରିକମାନଙ୍କୁ ଦିଆଯିବ ବୋଲି ରୁଷ କହିଥିଲେ। ହେଲେ ପ୍ରଥମ ଟୀକାରେ ଅନେକ ପାର୍ଶ୍ୱ ପ୍ରତିକ୍ରିୟା ଥିବାରୁ ରୁଷ ଏବେ ଦ୍ୱିତୀୟ ଟୀକା ପ୍ରସ୍ତୁତି କରୁଛି। ଦ୍ୱିତୀୟ ଟୀକାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ଦାବି କରିଛି ରୁଷ। ରୁଷ ପ୍ରଥମ ଟୀକାର ନାଁ ସ୍ପୁଟନିକ୍ 5 ଥିବା ବେଳେ ଦ୍ୱିତୀୟ ଟୀକାର ନାମ ଏପିଭାକ୍ କରୋନା ରଖାଯାଇଛି। ସାଇବେରିଆର World Class Virology Institute, Vector State Research Centre of Virology ଏବଂ ବାୟୋଟେକ୍ନୋଲୋଜିରେ ରୁଷ ଏପିଭାକ୍ କରୋନା ଟୀକା ପ୍ରସ୍ତୁତି କରିଛି। ରୁଷର ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଟୀକା ଦିଆଯାଇଥିବା 57 ସ୍ୱେଚ୍ଛାସେବୀଙ୍କ ମଧ୍ୟରୁ କାହା ପାଖରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନାହିଁ। ସମସ୍ତ ସ୍ୱେଚ୍ଛାସେବୀ ସୁସ୍ଥ ଏବଂ ଭଲ ଅନୁଭବ କରୁଛନ୍ତି। ତେବେ ଏହି ଟୀକାର କ୍ଲିନିକାଲ ପରୀକ୍ଷା ସେପ୍ଟେମ୍ବରରେ ଶେଷ ହେବ ବୋଲି ବୈଜ୍ଞାନିକ କହିଛନ୍ତି। ରୁଷ ଆଶା କରୁଛି ଯେ ଏହି ଟୀକା ଅକ୍ଟୋବର ସୁଦ୍ଧା ପଞ୍ଜୀକୃତ ହେବ ଏବଂ ନଭେମ୍ବରରୁ ଉତ୍ପାଦନ ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ଏ ଭିଡ଼ିଓଟି ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ଏହି ଖବରଟି ଅତିମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।